କହିବାକୁ ରଖେ ଆଜି ଯେଉଁ କୃତି ଆପଣ ଦେଖୁଛନ୍ତି ଏବଂ ମୋତେ ରେକଗ୍ନିସନ୍ ମିଳିଛି ଯାହାର ଲୋକଙ୍କର ହାତ ରହିଛି ଯେମିତିକି ପରିବାରର ସଦସ୍ୟବୃନ୍ଦ ସ୍ପେଶାଲି ସହଧର୍ମିଣୀ ଯେ ପାଖରେ ଅଛନ୍ତି ବର୍ତ୍ତମାନ ଏବଂ ଏହା ସହିତ ଆମର ଯେଉଁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ସମସ୍ତ କର୍ମଚାରୀବୃନ୍ଦ ସାଇଣ୍ଟିଷ୍ଟ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯେଉଁମାନେ ମୋତେ ସପୋର୍ଟ ଦେଇଛନ୍ତି ଏବଂ ଅନେକ କାର୍ଯ୍ୟରତ ବୈଜ୍ଞାନିକଗଣ ଯେଉଁମାନେକି ଭାରତ ଭିତରେ ଭାରତ ବାହାରେ କାର୍ଯ୍ୟ କରୁଛନ୍ତି ଯେଉଁମାନଙ୍କର ସପୋର୍ଟରେ ମୋର ଲିଡରସିପ୍ରେ ଆଜି କୃତି ହାସଲ କରିପାରିଛୁ ଯେମିତିକି ଆମର ଯେଉଁ ପାଣିପାଗ ଜନିତ ପୂର୍ବାନୁମାନ ଅଧିକ ସଠିକ୍ ହେଉଛି ଯାହା କେନ୍ଦ୍ର ରାଜ୍ୟ ସରକାରର ସମସ୍ତ ସଂସ୍ଥା ଡିଆଷ୍ଟର ମ୍ୟାନେଜର୍ସ ପବ୍ଲିକକୁ ସହାୟକ ହେଉଛି ଯେମିତିକି ଧନଜୀବନ ସମ୍ପତ୍ତି ଯେଉଁ ନଷ୍ଟ ହେଉଥିଲା ତାକୁ ଆମେ କମ୍ କରିପାରିଛନ୍ତି କିନ୍ତୁ ସେହି ସମୟରେ ଯେଉଁ ଗୋଟେ ଆୱାର୍ଡ଼ ମିଳିଲା ଏହା ମଧ୍ୟ ଆମକୁ ଗୋଟିଏ ଅଧିକ ଅନୁପ୍ରେରଣା ଦେବ ଯେମିତିକି ଆମେ ଆହୁରି ଅଧିକ ସଠିକ୍ ଭାବରେ ପୂର୍ବାନୁମାନ ଦେଇପାରିବା ଏବଂ ଜନମୃତ୍ୟୁ ହେଉଛି ତାକୁ ଅଧିକରୁ ଅଧିକ କମ୍ କରିବା ଧନ ସମ୍ପତ୍ତି ଲସ୍ ହେଉଛି ତାକୁ ମଧ୍ୟ ଅଧିକରୁ ଅଧିକ କମ୍ କରିପାରିବା ଆଉ ବିଶେଷତଃ ଓଡ଼ିଶା କଥା କହିଲେ ଓଡ଼ିଶାରେ ଯେଉଁ ପାଣିପାଗ ଜନିତ କ୍ଷୟକ୍ଷତି ହେଉଛି ତାର ପୂର୍ବାନୁମାନ ଅଧିକରୁ ଅଧିକ ସଠିକ୍ କରାଯାଇପାରିବ ସେଥିପାଇଁ ସବୁବେଳେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଯତ୍ନଶୀଳ ହେଇଛି ତାର କାରଣ ହେଉଛି ଏହା ଗୋଟିଏ ପ୍ରବେଶ ଦ୍ୱାର ଭଳି ଅନେକ ଗୁଡ଼ାଏ ଦୁର୍ବିପାକ ଦେଖାଯାଇଥାଏ ଓଡ଼ିଶାରେ ତେଣୁ ସେଥିପାଇଁ ଆମେ ସବୁବେଳେ ଓଡ଼ିଶା ପ୍ରତି ଧ୍ୟାନ ଦେଇଥାଉ ଯେପରିକି ଜାଣନ୍ତି ଆପଣ ଦୁଇଟି ବର୍ତ୍ତମାନ ରାଡାର ରହିଛି ଆଉ ଦୁଇଟି ରାଡାର ଆସୁଛି ସମ୍ବଲପୁରରେ ନିକଟରେ ରାଡାର ଲଗାଇବାକୁ ଯାଉଛି କାରଣ ସପ୍ଲାଇ ଅର୍ଡର୍ ଇସ୍ୟୁ ହେଇଯାଇଛି ବାଲେଶ୍ୱରରେ ମଧ୍ୟ ଏହି ବର୍ଷ ଶେଷ ସୁଦ୍ଧା କିମ୍ବା ଆସନ୍ତା ବର୍ଷ ଆରମ୍ଭରେ ରାଡାର ଲାଗିବ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ରାଡାର ଲାଗିବାର ରହିଛି ଯାହାକି ଅର୍ବାନ୍ ମିଟ୍ରୋଲୋଜି ଅର୍ବାନ୍ ୱେଦର ଫୋରକାଷ୍ଟରେ ମଧ୍ୟ ସହାୟକ ହେବ ସେଥିପାଇଁ ଆମେ ରାଜ୍ୟ ସରକାର କେନ୍ଦ୍ର ସରକାର ଏବଂ ସମସ୍ତ ଅନୁଷ୍ଠାନ ସହିତ ମିଶିକରି କାମ କରୁଛୁ ଭୁବନେଶ୍ୱର କଟକ ପାଇଁ ମଧ୍ୟ ଆମେ ଗୋଟିଏ ଅର୍ବାନ୍ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ୍ ଅର୍ବାନ୍ ମିଟ୍ରୋଲୋଜିକାଲ ଆଡ଼ଭାଇଜରୀ ସର୍ଭିସେସ୍ ଡେଭଲପ୍ କରାଯାଉଛି ସିଡାକ୍ ସହିତ ଏବଂ ଆଇଏମ୍ଡି ଅନ୍ୟମାନଙ୍କ ସହିତ ଜଡ଼ିତ ଅଛନ୍ତି ଏହା ସହିତ ଆମର ଯେମିତି ଏଗ୍ରୋମେଟ୍ରିକାଲ ଆଡ଼ଭାଇଜରୀ ସର୍ଭିସେସ୍ ହେଉ କିମ୍ବା ସିଟି ଫୋରକାଷ୍ଟ ହେଉ ଏବଂ କେମିତି ଓଡ଼ିଶାରେ ଅଧିକରୁ ଅଧିକ ସଠିକ୍ କରାଯିବ ସେଥିପାଇଁ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ଅଟୋମେଟିକ୍ ରେଜିଷ୍ଟର ସଂଖ୍ୟା ମଧ୍ୟ ବଢ଼ାଯାଉଛି ଏବଂ ସେହି ଅନୁସାରେ ମଧ୍ୟ ଆମର ଯେଉଁ ମଡେଲିଂ ଟେକ୍ନିକ୍ ଅଛି ତାକୁ ମଧ୍ୟ ସୁଦୃଢ଼ କରାଯାଉଛି ନିଶ୍ଚୟ ଏହା ଗୋଟେ ଗୌରବର ବିଷୟ କାରଣ ମୁଁ ଓଡ଼ିଶାରେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲି ଏବଂ ସେହି ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ମୋତେ ଯେଉଁ ଆଜି ସ୍ୱୀକୃତି ପ୍ରଦାନ କରାଯାଇଛି ଏହା ମୋ ପାଇଁ ଗୋଟେ ଭାଗ୍ୟର ବିଷୟ ଏବଂ ଏହା ନିଶ୍ଚିତ ଗୋଟେ ଅନୁପ୍ରେରଣା ହେବ ଯେ କେବଳ ମୋ ପାଇଁ ନୁହଁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି ଯେ ଭବିଷ୍ୟତରେ ମଧ୍ୟ ଯଦି ସେମାନେ ସେଭଳି ସୁକାର୍ଯ୍ୟ ଜାରି ରଖନ୍ତି ତାଙ୍କୁ ନିଶ୍ଚିତ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇପାରେ ରାଡାର୍ର ସପ୍ଲାଇ ଅର୍ଡର୍ ଇସ୍ୟୁ କରାଯାଇ ସାରିଛି ସମ୍ବଲପୁର ପାଇଁ ତେଣୁ ସମ୍ବଲପୁରରେ ଏହି ବର୍ଷ ରାଡାର୍ ଲାଗିଯିବ ଏବଂ ପ୍ରୋସେସ୍ରେ ଚାଲିଛି ବର୍ତ୍ତମାନ ବାଲେଶ୍ୱର ରାଡାର୍ ପାଇଁ 2025 ଆରମ୍ଭ ବେଳକୁ ପ୍ରାୟତଃ ବାଲେଶ୍ୱରରେ ରାଡାର୍ ଲାଗିବ ଭୁବନେଶ୍ୱର କଟକ ପାଇଁ ଯେଉଁ ରାଡାର୍ ଲାଗିବାର ରହିଛି ସେଇଟା 2025 ଆସିବ।